ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଦ୍ୟୁତ ବିଭାଗ ଓ ମିଶନ ଶକ୍ତିର ମିଳିତ ଉଦ୍ୟମରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କର ଆଜି ଯାଞ୍ଚ ପ୍ରକ୍ରିୟା ମିଶନ ଶକ୍ତିର କୋଡ଼ିନେଟର ଅନିମା ବାରିକଙ୍କ ଅଧ୍ୟକ୍ଷତାରେ ସିମୁଳିଆ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିମୁଳିଆ ବ୍ଲକର 51ଟି ସ୍ୱୟଂ ସହାୟକ ଗୋଷ୍ଠୀ ଆବେଦନ କରିଥିଲେ। ଏହି ଗୋଷ୍ଠୀର ସମସ୍ତ କାଗଜପତ୍ର ଯାଞ୍ଚ କମିଟିରେ ମୁଖ୍ୟ ଅବସର ଭାବେ ସିମୁଳିଆ ବ୍ଲକର ବିଦ୍ୟୁତ ବିଭାଗ ଅଧିକାରୀ ଆଶୁତୋଷ ପଣ୍ଡା, ସବ୍ ଜଷ୍ଟିସ୍ ଭାବେ ସମନ୍ୱିତ ଶିଶୁ ବିକାଶର CDPO ସଞ୍ଜୁବାନା ବେହେରା, BPM ଗୋଲକ ବିଶ୍ୱାଳ, BPC ରଶ୍ମିତା ଘଡ଼େଇ, ଗଣମାଧ୍ୟମର ପ୍ରତିନିଧି ସାବିତ୍ରୀ ବାରିକ ପ୍ରମୁଖ ଉପସ୍ଥିତ ରହି ଏହି ଯାଞ୍ଚ ପ୍ରକ୍ରିୟାକୁ ସୁଚାରୁରୂପେ ପରିଚାଳନା କରିଥିଲେ। ଏହା ଶାନ୍ତି ଶୃଙ୍ଖଳାର ସହ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିଲା। ଏହି ପ୍ରକ୍ରିୟାର ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ମୋ ସରକାର ଯୋଜନାରେ କର୍ମନିଯୁକ୍ତି ଭାବେ ବିଦ୍ୟୁତ ବିଭାଗର ପଞ୍ଚାୟତ ପାଇଁ ଡୋର୍ ଟୁ ଡୋର୍ ବୁଲି ମିଟର ରିଡିଂ ଓ ବିଲ୍ କଲେକ୍ସନ୍ କରିବା ପାଇଁ ଏହି ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏଥିପାଇଁ ଆକ୍ଟିଭ୍ ଗ୍ରୁପ୍‌ମାନଙ୍କୁ ଯାଞ୍ଚ ପ୍ରକ୍ରିୟାରେ ଚୟନ କରାଯାଇ ନିଯୁକ୍ତି କରାଯିବ ବୋଲି ବିଦ୍ୟୁତ ବିଭାଗ ପକ୍ଷରୁ ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ। ଉତ୍କଳ ଖବର।